ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭଲସେ ଦେଖନ୍ତୁ, ଇଏ କେଉଁ ଆଶ୍ରମ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ ସୁଦାମାଙ୍କୁ ଆଲିଙ୍ଗନ କରୁଥିବାର ଗୋଟେ ଦୃଶ୍ୟ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ଦେଖନ୍ତୁ, ମୀରାବାଈ କିପରି ଶ୍ରୀକୃଷ୍ଣଙ୍କ ନାମକୁ ଭଜନ କରୁଛନ୍ତି। ଦେଖନ୍ତୁ, ଗୋଟେ ଗାଈ ଦେହରେ 33 କୋଟି ଦେବତା ବାସ କରିଛନ୍ତି। ଦେଖନ୍ତୁ, ଶ୍ରୀକୃଷ୍ଣ ନିଜ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଦେଇଛନ୍ତି। ଆଗକୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି। ଦେଖନ୍ତୁ, ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଗୋଟେ ସୁନ୍ଦର ପ୍ରତିମା। ଇଏ କେଉଁ ପ୍ରତିମା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ଯମୁନା ନଦୀରେ ଗାଧୋଉଥିବା ଗୋପୀମାନଙ୍କ ବସ୍ତ୍ରକୁ ଶ୍ରୀକୃଷ୍ଣ ଚୋରି କରୁଥିବାର ଦୃଶ୍ୟ। ଦେଖନ୍ତୁ, କେତେ ମାଛ। ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ପ୍ରତିମା। ଦେଖନ୍ତୁ, ଶ୍ରୀକୃଷ୍ଣ କାଳିଅନାଗ ଉପରେ ନୃତ୍ୟ କରୁଥିବାର ଗୋଟେ ଦୃଶ୍ୟ। ଦେଖନ୍ତୁ, ଷଡ଼ଭୁଜ ଗୌରାଙ୍ଗଙ୍କର ଗୋଟେ ସୁନ୍ଦର ପ୍ରତିମା। ଏହି ପକ୍ଷୀର ନାମ କ'ଣ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ରଥଯାତ୍ରାରେ ଶ୍ରୀ ଚୈତନ୍ୟ ଓ ଭକ୍ତଗଣଙ୍କର ଗୋଟେ ଦୃଶ୍ୟ। ଦେଖନ୍ତୁ, ଶ୍ରୀ ଚୈତନ୍ୟ ସିଂହଦ୍ୱାର ସାମ୍ନାରେ ଝାଡ଼ୁ କରୁଥିବାର ଦୃଶ୍ୟ। ଦେଖନ୍ତୁ, ପ୍ରଭୁ ନଟରାଜଙ୍କର ଗୋଟେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ମୁଖକୁ ଦେଖିକି ଶ୍ରୀ ଚୈତନ୍ୟ ଭାବ ବିଭୋର ହେଇଯାଇଛନ୍ତି। ଦେଖନ୍ତୁ, ଗୋଟେ ସୁନ୍ଦର ଜଳପରି ଜଳରେ ଥିବାର ଦୃଶ୍ୟ। ଦେଖନ୍ତୁ, ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଶ୍ରୀକୃଷ୍ଣ ଷଡ଼ଭୁଜ ଗୌରାଙ୍ଗଙ୍କର ରୂପ ଦେଖାଉଛନ୍ତି। ଦେଖନ୍ତୁ, ଶ୍ରୀ ଚୈତନ୍ୟ ଅଠରନଳା ନିକଟରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବଡ଼ ଦେଉଳକୁ ଯାଉଛନ୍ତି। ଦେଖନ୍ତୁ, ଶ୍ରୀ ଚୈତନ୍ୟ ପ୍ରଭୁ ଜଗନ୍ନାଥଙ୍କର ଗୁଣଗାନ କରୁଛନ୍ତି ଭକ୍ତମାନଙ୍କ ନିକଟରେ। ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କ ସଙ୍ଗରେ ନୃତ୍ୟ କରୁଛନ୍ତି। ମା ରାଧାରାଣୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ପଦଯୁଗଳକୁ ଦର୍ଶନ କରନ୍ତୁ। ଦେଖନ୍ତୁ, ପ୍ରଭୁ ପଞ୍ଚମୁଖ ହନୁମାନଙ୍କର ଗୋଟେ ସୁନ୍ଦର ପ୍ରତିମା। ଦେଖନ୍ତୁ, ପ୍ରଭୁ ପଞ୍ଚମୁଖ ହନୁମାନଙ୍କ ଦକ୍ଷିଣ ପାର୍ଶ୍ୱରେ ପ୍ରଭୁ ମହାଦେବ ନୃତ୍ୟ କରୁଥିବାର ଦୃଶ୍ୟ। ଦେଖନ୍ତୁ, ମାତା ମହାଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ପ୍ରତିମା। ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କ ସମ୍ମୁଖରେ ପ୍ରଭୁ ହନୁମାନ ରାମ ନାମ ଜପ କରୁଥିବାର ଦୃଶ୍ୟ। ଦେଖନ୍ତୁ ଗୋଟେ ମାଙ୍କଡ଼ କ'ଣ ପିଉଛି। ମୁଁ ତ ଜାଣିନି କ'ଣ ପିଉଛି, ଆପଣ ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଦେଖନ୍ତୁ ପ୍ରଭୁ ଶ୍ରୀକୃଷ୍ଣ କୁଞ୍ଜବନରେ ମା ରାଧାରାଣୀଙ୍କ ସଙ୍ଗରେ ଦୋଳି ଖେଳୁଥିବାର ଦୃଶ୍ୟ। ଦେଖନ୍ତୁ ଶ୍ରୀହରି ନାରାୟଣ କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରୁଥିବାର ଦୃଶ୍ୟ। ଦେଖନ୍ତୁ ପ୍ରଭୁ ନୃସିଂହ ଓ ମା ଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ଗୋଟେ ମାଙ୍କଡ଼ ନାଗ ଉପରେ ବସିକି ଆମ୍ବ ଖାଉଛି। ଦେଖନ୍ତୁ ପ୍ରଭୁ ଗଜାନନଙ୍କର ଗୋଟେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ଆଶ୍ରମ ଭିତରେ ଥିବା ଶନିଦେବଙ୍କର ଗୋଟେ ମନ୍ଦିର। ଦେଖନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ନିଜ ସଖାଗଣଙ୍କ ମଧ୍ୟରେ ବସି ଫଳ ଖାଉଥିବାର ଦୃଶ୍ୟ। ସେ ଦୃଶ୍ୟକୁ ସୁଦାମା ବି ପଛରୁ ଦେଖୁଛନ୍ତି। ସୁଦାମାଙ୍କ ପଛରୁ ପ୍ରଭୁ ବ୍ରହ୍ମଦେବ ବି ଦର୍ଶନ କରୁଛନ୍ତି ଶ୍ରୀକୃଷ୍ଣଙ୍କ ଲୀଳାକୁ। ଦେଖନ୍ତୁ ସେ ଲୀଳାକୁ ଦେଖିବାକୁ କେତେ ପିଲାମାନେ ଆସିଛନ୍ତି। ଦେଖନ୍ତୁ ମା ସରସ୍ୱତୀଙ୍କର ଗୋଟେ ସୁନ୍ଦର ପ୍ରତିମା। ଦେଖନ୍ତୁ ଶ୍ରୀ ଚୈତନ୍ୟଙ୍କର ଗୋଟେ ସୁନ୍ଦର ପ୍ରତିମା। ଦେଖନ୍ତୁ ବାଳି ଓ ସୁଗ୍ରୀବଙ୍କର ଲଢ଼େଇ ଚାଲିଛି। ସେ ଲଢ଼େଇକୁ ସମାପ୍ତ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଗଛ ପଛରେ ଥାଇ ବାଳିକୁ ବଦ୍ଧ କରୁଛନ୍ତି। ଦେଖନ୍ତୁ ଜନ୍ତା ଭିତରେ ବାଘ ପଶିଛି, ଆଉ ଏଠି ଗୋଟେ ଭାଲୁ ବସିଛି। ଦେଖନ୍ତୁ ଗୋମାତା ବି ଅଛନ୍ତି। ଦେଖନ୍ତୁ ଶ୍ରୀକୃଷ୍ଣ ଓ ମା ରାଧାରାଣୀ ସିଂହାସନରେ ବସିଛନ୍ତି। ଦେଖନ୍ତୁ ପକ୍ଷୀରାଜ ଗରୁଡ଼ଙ୍କ ଉପରେ ଶ୍ରୀହରି ନାରାୟଣ ବସିଛନ୍ତି। ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ। ଦେଖନ୍ତୁ ଗଜବେଶ, ସୁନାବେଶ, ନାଗାର୍ଜୁନ ବେଶ। ପଦ୍ମବେଶ, ବାଙ୍କଚୂଡ଼ ବେଶ ଓ ବଡ଼ସିଂହାର ବେଶ। ଦେଖନ୍ତୁ ଭକ୍ତ ଦାସିଆ ବାଉରୀ ପ୍ରଭୁ ଜଗନ୍ନାଥଙ୍କୁ ନଡ଼ିଆ ଦେଉଥିବାର ଦୃଶ୍ୟ। ଆପଣଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଛି, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣ ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।